ଦେଖନ୍ତୁ, ପାଣିକୁ ନେଇ ସରକାର ସବୁ ସମୟରେ ଚିନ୍ତିତ ଅଛନ୍ତି। ଆମ ପାଇଁ ଚ୍ୟାଲେଞ୍ଜ ବି ଅଛି। ମୁଁ ବିଷୟ ଆଗରୁ ବି ରଖିଥିଲି। ଆମେ ପାଣିକୁ ଗଞ୍ଜାମର କଥା ମୁଁ ଉଲ୍ଲେଖ କରୁଛି, ଯେଉଁଟା ଋଷିକୁଲ୍ୟା ନଦୀରୁ ଆମେ ପାଣି ଆଣିବୁ। ସେ ଋଷିକୁଲ୍ୟା ନଦୀର ବ୍ୟାକ୍ ୱାଟରକୁ ନେଇକରି ଆମେ ଚିନ୍ତିତ, କାରଣ ଆମର ଯେଉଁ ଇନଟେକ୍ ୱେଲ୍ ଅଛି, ସେ ଇନଟେକ୍ ୱେଲ୍ ପ୍ରଥମେ ବ୍ୟାକ୍ ୱାଟର ନଥିଲା, ଏବେ ବ୍ୟାକ୍ ୱାଟର ହେଇଛି। ତା ଉପରେ ମୁଣ୍ଡରେ ରିଜର୍ଭ ତିଆରି କରୁଛୁ ଏବଂ ସମୁଦ୍ର ପାଣିକୁ ବି ଆମେ ଯଦି ଆମର ବ୍ୟବସ୍ଥା ଭିତରେ ଅନେକ କିଛି ଚିନ୍ତା କରାଯାଉଛି ଯେ ସମୁଦ୍ର ପାଣିର କେତେ ସମୟ ପର୍ଯ୍ୟନ୍ତ ଆମେ ରଖିପାରିବୁ। ସେ ଦୃଷ୍ଟିରୁ ଏ ସରକାରଙ୍କର ଆଉ ଗୋଟେ ଯୋଜନା ଅଛି ଯେ ବିଭିନ୍ନ ଜାଗାରେ ଛୋଟ ଛୋଟ ବେରେଜ କରିବେ, ଯେଉଁ ବେରେଜରୁ ଆମେ ଯଦି ନେଇପାରିବୁ, ତାହେଲେ ଆମେ ସବୁଦିନ ତାଙ୍କୁ ମୃଦୁ ପାନୀୟ ଜଳ ଦେଇପାରିବୁ। ଆମେ ଯଦି ସମୁଦ୍ର ୱାଟରକୁ ଦେଖିବୁ, ସମୁଦ୍ର ୱାଟରରେ ଏଠି ଯେତେ ଖର୍ଚ୍ଚ ହେବ, ତାଠୁ ଡବଲ ହେଉଛି। ତ ଆମକୁ ବି ବର୍ଡ଼ନ ପଡ଼ୁଛି। ତ ଏ ପ୍ରକାର ପରିପ୍ରେକ୍ଷୀରେ ଆମେ ସେ ପ୍ରକାର ନିଷ୍ପତ୍ତି ନେଇ କାମ କରୁଛୁ। ନିଶ୍ଚିତ ଭାବରେ ସ୍ୱଦେଶକୁ ଆଖି ଆଗରେ ରଖି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରର ବ୍ୟବସ୍ଥା କରିଛନ୍ତି ଏବଂ ଆତ୍ମନିର୍ଭର ବ୍ୟବସ୍ଥାକୁ ନେଇ ଆମେ ଏବେ ଯେଉଁଠି ଶିଶିର ସରସ ହେଉଛି କି ଆମର ଲୋକ ମହୋତ୍ସବ ହେଉଛି, ଆମେ ବ୍ଲକ ସ୍ତରରେ ବି କାର୍ଯ୍ୟକ୍ରମ ଏ ପ୍ରକାର ନେଉଛୁ ଯେ ସ୍ୱଦେଶୀ ଆମର ଆପଣାର ଏବଂ ଆତ୍ମନିର୍ଭର ସବୁଠାରୁ ବଡ଼ କଥା ଅଛି। ଯଦି ଆତ୍ମନିର୍ଭର ଆଜିକାର ଯୁବକ ହେଇପାରିବ, ନିଶ୍ଚିତ ଭାବରେ ଦେଶ ଆଗକୁ ବଢ଼ିପାରିବ। ସେଇ ଦୃଷ୍ଟିରୁ ଯେଉଁମାନେ ନୂଆ ପିଢ଼ି ଅଛନ୍ତି, ଯୁବଶକ୍ତି ଅଛନ୍ତି, ତାଙ୍କ ପାଖରେ ଏ ବିଷୟ ରଖୁଛୁ ଏବଂ ଯେଉଁମାନେ ମାତୃଶକ୍ତି ଅଛନ୍ତି, ଏସ୍ଏଚ୍ଜି ଗ୍ରୁପରେ ଯେଉଁମାନେ କାମ କରୁଥିଲେ, ବିଗତ ଦିନର ଯେଉଁ ପ୍ରକାର ନମୁନା ଥିଲା, ଏ ନମୁନା ଥିଲା କେବଳ ସେମାନେ ସୀମିତ ଥିଲେ ଯେ କିଛି ତାଲିକା ପ୍ରସ୍ତୁତ କରିବା, ଏଠି ଯେଉଁ ପ୍ରକାର ଡିରେକ୍ସନ୍ ଯେଉଁଥିଲା ସେ ପ୍ରକାର ପ୍ରସ୍ତୁତ କରିବା। କିନ୍ତୁ ମୁଁ ଯେଉଁ ବିଷୟ ବି ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଆଗାମୀ ଦିନରେ ଗରିବ ଶୂନ୍ୟ କରିବୁ। ଯେଉଁମାନେ ଦାଦନ ଯାଉଛନ୍ତି, ଯେଉଁମାନେ ମାଇଗ୍ରେସନ୍ ହେଉଛନ୍ତି, ସେ ମାଇଗ୍ରେସନ୍ ବନ୍ଦ କରିବୁ। ତାର ପ୍ରକ୍ରିୟା ହେଉଛି ଆମେ କନଭର୍ଜେନ୍ସରେ ଯଦି କରିବା, ସବୁ ବିଭାଗ ଯଦି ମିଶି କରିବା, ଆମେ ଗୋଟେ ଲୋକକୁ ଯେଉଁ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ଅଛି, ସେ ଲାଇଭଲିହୁଡ଼ ପ୍ରୋଗ୍ରାମରେ ଆମେ ସମ୍ପୃକ୍ତ କରିବା ଏବଂ ତାଙ୍କୁ ଟ୍ରେନିଂ ବ୍ୟବସ୍ଥା ଯଦି କରିପାରିବା, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବ। ଏ ପ୍ରକାର ନିଷ୍ପତ୍ତି ନେଇଛୁ।